ଇଏ କହୁଛି ମୁଁ ଯୋଉ ସାୟା ପିନ୍ଧିକି ଅଣ୍ଟାରେ କହିଥିଲି ଯେ ସାୟା ବଦଳି ଦେଇକି ଆସିଛି ତାକୁ ଗୋପନ କରି ଯେବେ ହୋଇବ ପାରି ଯେବେ ହୋଇବ ପାରି ଆରେ ଜଣ ଜଣ କରି ଯେବେ ନାହିଁ ଗୋଧନ ତେବେ ମୋ ପାଣି ଜୁଣ ତେବେ ମୋ ପାଣି ଜୁଣ ଆରେ ପିଲା ଧାକୁ ବନ୍ଧ ଦେଇ ନା ବହନ ଯେବେ ନାହିଁ ଗୋଧନ ତେବେ ମୋ ପାଣି ଜୁଣ କଣ ରାଧାକୁ ବନ୍ଧା ଦେବ ନା ଦକ୍ଷିଣ ରାଧା କୋଉଟା ରାଧା ତମର ତାକୁ ବନ୍ଧା ରଖିଦିଅନ୍ତି ଡବଲ ପଇସା ଆରେ ଏକ ଏକ ଗୋପିକି ଦେବି ଶହେ ଶହେ ଟଙ୍କା ଆରେ ଏଇ ଗୋପୀଟି ଦେଖା ଯାଏ ସବୁଠାରୁ ସେପଟୁ ବୁଲିଯା ଆରେ ଏଇ ଗୋପୀଟି ଦେଖା ଯାଏ ସବୁଠାରୁ ବୁଢ଼ୀ ଆରେ ଗୋପୀଟି ପାରି କଲେ ନେବି ହାତ ପୁରି ନାବ ଆରେ ଏଇ ଗୋପୀଟି ଦେଖା ଯାଏ ସବୁଠାରୁ ଗେଡି ଗୋପୀ ଯଦି ପଇସା ନଦେବ ଦେବି କାନ ମରି ନାବ ଆରେ ଏଇ ଗୋପୀଟି ଦେଖା ଯାଏ ସବୁଠାରୁ ମୋଟି ଆରେ ଏଇ ଗୋପୀ ଯଦି ପଇସା ନଦେବ ଦେବି ଯଦି କାଟି ଆରେ ସମସ୍ତଙ୍କୁ ପାରି କଲେ ନେବି ଆରେ ଏଇ କବି ଯଦି ପଇସା ନଦେବ ଦେବି ଦିଟା ଖୁଣ୍ଟି ନାବ ଜାଣେ ନା
ଆରେ ଏଇ ଗୋପୀଟି ଦେଖାଯାଏ ଶୋଇଲେ।